ନୀଳମଣିରେ ଗୋରୁ ଘେନି ଫେରି ଆସିଲା ବେଳକୁ। ଆମର ତା ଉପରେ ବିଶେଷ ଷ୍ଟ୍ରେସ୍ ଦିଆଯାଉନି। ହର୍ଷେଇକାର, ଦୀର୍ଘେଇକାର। ପିଲେ ପା ପଞ୍ଚମରେ ପଢିଲେଣି। ସେଇଟା ଅଭ୍ୟାସ ବଳରେ ସେଇଟା ହବ। ପିଲାମାନଙ୍କର ପଢ଼ିବା ଅଭ୍ୟାସ କମିଯାଉଛି। ହେଇ ମ, କହିଲେଣି ସେଇଟା ଅଭ୍ୟାସ ବଳରେ ହବ, ପିଲାଙ୍କର ଅଭ୍ୟାସ କମି ଯାଇଛି। ସେଇଟା ଅଭ୍ୟାସ ବଳରେ ସେଇଟା ହବ, ପିଲାମାନଙ୍କର ପଢ଼ିବା ଅଭ୍ୟାସ କମିଯାଉଛି। ଅବଶ୍ୟ ଭାଇ, ଏଠି କାହାକୁ ଆମେ କହିବା? ଆମ ସରକାର ଶିକ୍ଷକଙ୍କର ଦାବି ପୂରଣ ନ କରିବାରୁ ସେ ବର୍ଷକେ 4 ମାସ ମାଷ୍ଟର କ୍ୟାଣ୍ଟିନରେ ଧାରଣା ଦେବେ। ତେଣୁ ପିଲାଙ୍କର ଅଭ୍ୟାସ କମିବନି ଆଉ କ'ଣ ହବ? ହଉ ଦେଖିବା ଆଉ କିଏ କିଏ ଲେଖିପାରୁଛନ୍ତି ନା ନାହିଁ। ଇଏ ପୁଅକୁ ଡାକିବା। ବାପାରେ, ତୁ ଆଇଲୁ? ହଁ, ଲେଖିଲୁ ବିଦ୍ୟାଳୟ। ଲେଖ ବିଦ୍ୟାଳୟ। ଇଲୋ ହେ, ଇଏ କ'ଣ ଲେଖୁନେଇ? ମୁଣ୍ଡ ହଲେଇଲାଣି କ'ଣ? ବନ୍ଧୁ, ଏ ପୁଅ ତୃତୀୟ ଶ୍ରେଣୀରେ ପଢୁଛି। ଆମେ କହିବାରୁ ଅ ଆ ଲେଖିଲା, କିନ୍ତୁ ତାପରେ ଯାହା ଲେଖିଲା ଆପଣମାନେ ତ ଦେଖୁଛନ୍ତି। ଆମେ କ'ଣ କହିବୁ ଆଉ? ସତରେ ଆମେ ଭାବୁଛୁ ଆମ ଓଡ଼ିଆ ଭାଷାଟା କାହିଁକି ଏବେ ବୁଡ଼ି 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 ଯାଉଛି। ଆଉ କହୁନାହାନ୍ତି, ମୁଟୁରୁ ମୂଳଦୁଆ ତ ଷ୍ଟ୍ରଙ୍ଗ ନାହିଁ, ଆଉ ପିଲା ତ ବର୍ଣ୍ଣମାଳା ଲେଖିପାରୁନାହାନ୍ତି, ଆଉ କ'ଣ କରିବେ ଯେ? ଆଚ୍ଛା, ସାର୍ଙ୍କୁ ଏ ବାବଦରେ ପଚାରିଦେବା, କାହିଁକି ପିଲାଟି ଲେଖିପାରୁନି। ଆବସେଣ୍ଟ ରହୁଛି, ଆଉ କ'ଣ କରିବା ତାକୁ? ହଁ ପା, ସବୁ ସେଇ ପିଲାର ଭୁଲ। ଏଇ ଗାର୍ଡିଆନଙ୍କ କଥା ବି କହିଲେଣି ନା? ଗାର୍ଡିଆନଙ୍କୁ ବାରମ୍ବାର କୁହାହଉଛି ପିଲାଙ୍କୁ ଛାଡ଼। କିଲୋ, ମଧ୍ୟାହ୍ନ ଭୋଜନ ଦେଲା ପରେ ବି ପିଲା ଆସୁନାହାନ୍ତି ସ୍କୁଲକୁ। ବୁଲୁଛି ସେ ଗୋଟିଏ ପିଲା, ଆଉ କେହି? ଆଉ ସମସ୍ତେ ପ୍ରାୟ ଲେଖିପାରିବେ, ଗୋଟିଏ ପିଲା ଲେଖିପାରୁନି। ଲର୍ଣ୍ଣିଂ ଡିଜାବିଲିଟି ତାକୁ ମୁଁ ପକେଇଥିଲି। ଏଇ ପାଇଁ ସାର୍ ଆମର କହିଲେଣି ସେଇ ଗୋଟିଏ ପିଲା ଲେଖିପାରୁନି, ଆଉ ସମସ୍ତେ ଲେଖିପାରିବେ। ହଁ, ଏମିତି କଥା କି? ଆଚ୍ଛା ସାର୍, ଆପଣ ଟିକେ ସେଇ ପିଲାକୁ ଅଧିକ ଧ୍ୟାନ ଦଉନାହାନ୍ତି? ହଁ, ଦିଆହଉଛି, ଦିଆହଉଛି, ତାକୁ ଦିଆହଉଛି। ଏଫ୍ଏଲ୍ଏନ୍ରେ ସେମାନଙ୍କୁ ପ୍ରାୟୋରିଟି ଦିଆଯାଉଛି, ସେମାନେ କେମିତିଆ ଲେଖିବେ। ହଁ, କେମିତି ଧ୍ୟାନ ଦଉଛନ୍ତି ଏଥିରୁ ଜଣା ପଡ଼ିଯାଉଛି ଯେ। ହଉ, ସାର୍ ତ କହିଲେ ଆଉ ସମସ୍ତେ ଲେଖିପାରିବେ, କେବଳ ଏଇ ଗୋଟିଏ ପିଲା ଲେଖିପାରୁନି। ଦେଖିବା ଆଉ କିଏ କେମିତି ଲେଖିପାରୁଛନ୍ତି। ଏଇ ଝିଅକୁ ଡାକିବା। ହଉ ଝିଅ, ଲେଖିଲ ବିଦ୍ୟାଳୟ। ଇଲୋ ମା, ତୁ କ'ଣ ଲେଖିଲୁ? ହେଇଲୋ ଦେଖ, ସାରେ ପଛପଟୁ ଆସିକି ଭୁଲକୁ ଲିଭେଇ ଦେଲେଣି। ଆ କି କଥା, ପିଲା ନ ଲେଖିପାରିଲେ ତାଙ୍କର ବଦନାମ ହବ ନା, ଲିଭେଇବେନି? କ'ଣ କହୁଛି ରେ ନାରଣ? ସାର୍ କହିଥିଲେ କେବଳ ସେଇ ପିଲା ଲେଖିପାରୁନି, ହେଲେ ଏଠି ତ ଅନେକ ଏମିତି। ଏଇଆ ତ? ନାଇଁ ନାଇଁ ନାଇଁ, ସାର୍ ବୁଝେଇଲେଣି କେମିତି ବିଦ୍ୟାଳୟ ଲେଖା ହୁଏ। ବରେ ଏଇଟା ଦବୁ ନା ଆଉ ବର ହସିକାର, ବର ହସିକାର। ହଉ, ଏବେ ବିଦ୍ୟାଳୟ ଠିକରେ ଲେଖା ହେଲା। ଆଚ୍ଛା ମା, କହିଲ ଦେଖି, ଆମ ମୁଖ୍ୟମନ୍ତ୍ରୀ କିଏ ଜାଣିଛୁ ନା ଜାଣିନୁ? ମୁଖ୍ୟମନ୍ତ୍ରୀ କିଏ ଜାଣିଛ? ଜାଣିନୁ? ଦେଖୁନ କେମିତି ମୁଣ୍ଡ ହଲେଇକି ନାହିଁ କହିଲାଣି। ମାରିଦେଲୁ ରେ ନାରଣ। ନା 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 ନା, ମତେ ମାରିଦିଏ ରେ ନାରଣ। କିଲୋ, ଯିଏ ତମକୁ ସବୁ ଦେଲେ ତମେ ତାଙ୍କୁ ଜାଣିଲନି? ହଉ, ନ ଜାଣିଲ ନାହିଁ, ମୁଖ୍ୟମନ୍ତ୍ରୀ ତ ଲେଖିପାରିବ। ମୁଖ୍ୟମନ୍ତ୍ରୀ ଲେଖିପାରିବ? ହେଇ ଦେଖ ମ, ସେ ବୁଲିକି ସାରଙ୍କୁ ଅନେଇଲାଣି। ଆଉ ସାର୍ ପଛରେ ଠିଆ ହେଇଛନ୍ତି, କାଳେ ଦି ପାର ଦେବେ ଜାଣିନି କହିଲେ। ନାଇଁ ନାଇଁ, ସାର୍ କହିଲେଣି ଲେଖୁନୁ ମୁଖ୍ୟମନ୍ତ୍ରୀ ଲେଖ। ଲାଗୁଛି ସାର୍ ଭଲିକି ଲେଖା ଲେଖି ଶିଖେଇ ଦେଇଛନ୍ତି। ଆଉ ଦେଖି ଦେଖି ଦେଖି, ଝିଅ ଆମର କେମିତି ଲେଖୁଛି ମୁଖ୍ୟମନ୍ତ୍ରୀ। ନା ରେ ନାରଣ, ହେଲା ନାହିଁ। ମୋର ହର୍ଷ ଉପରେ ଝିଅ ଆମର କ ଲେଖିଲାଣି। ହେଇ, ସାର୍ ବି ତାକୁ କହିଦେଲେଣି। ମୁଖ୍ୟମନ୍ତ୍ରୀ ଖ ଲେଖ। ହେଇଠି ସାରେ ଏଇନେ କହିଲେ, ଆଉ କ'ଣଟା ହବ? ଆଗରୁ କହିଥିଲେ ସିନା ଯାହା ହେଇଥାନ୍ତା। ଆଚ୍ଛା ସାରେ, କାହିଁକି ଏ ଝିଅଟି ଆମର ଲେଖିପାରୁନି? କ'ଣ ଅସୁବିଧା ରହୁଛି? ଅଭ୍ୟାସର ଅଭାବ। ସେ ନ ଲେଖିପାରିବାର କାରଣ ନମ୍ବର 1 ଅଭ୍ୟାସର ଅଭାବ। ଅଭ୍ୟାସର ଅଭାବ। ନମ୍ବର 2? ଟୋଟାଲ ପିଲା ଆମର ପ୍ରଥମ, ଦ୍ୱିତୀୟ, ତୃତୀୟ ଏକା ଗୋଟିଏ କ୍ଲାସରେ ବସୁଛନ୍ତି। କାରଣ ନମ୍ବର 3? ଏମାନେ ସବୁ ଲର୍ଣ୍ଣିଂ ଡିଜାବିଲିଟି ୟାଙ୍କର ରହୁଛି। କାରଣ ନମ୍ବର 4? ଏମାନଙ୍କ ମଧ୍ୟ ଫ୍ୟାମିଲିର ପ୍ରୋବ୍ଲେମ ରହୁଛି। ଆ ତାହେଲେ ଏତେ ଅସୁବିଧା, ପିଲା କେମିତି ଲେଖିବେ କହୁନାହାନ୍ତି? ହେଇ ମ ଶୁଣ, ପୁଣି କ'ଣ କହିଲେଣି ସାର୍ ଆମର? ଜିରୋ ବ୍ୟାକଗ୍ରାଉଣ୍ଡରୁ ଆସୁଛନ୍ତି, ୟାଙ୍କର କିଛି ଫିଡ଼ବ୍ୟାକ୍ ଏମାନଙ୍କ ପରିବାରରୁ ସେମାନେ କିଛି ପାଉନାହାନ୍ତି, ବା ଆମେ ଯାହା ଦେବୁ କରିବାକୁ ମଧ୍ୟ ସେମାନେ ସେଠି ଘରେ କିଛି କରୁନାହାନ୍ତି। ଯାହା କରିବେ ଏଇଠି, ଏଇଠୁ ଗଲା ପରେ ସବୁ। ସତରେ ନାରାୟଣ, ଏତେ ପ୍ରୋବ୍ଲେମ ତାଙ୍କର। ସାର୍ କୋଉ ପ୍ରୋବ୍ଲେମକୁ ଏମିତି ସଲ୍ଭ କରିବେ କହୁନାହାନ୍ତି? ହଁ ମ ସାର୍, ଆମେ ବୁଝିଗଲୁ, ଆପଣଙ୍କର କିଛି ଭୁଲ ନାହିଁ। ଏମାନଙ୍କ ପରିବାରରୁ ସେମାନେ କିଛି ପାଉନାହାନ୍ତି। ସ୍କୁଲରେ ସବୁ ପଢା ହଉଛି, ହେଲେ ପିଲାର, ପିଲା ବାପାର, ପିଲା ମାର ହିଁ ସବୁ ଭୁଲ। ବନ୍ଧୁ, ଇଏ ହେଉଛି ପୁରୀ ଜିଲ୍ଲା ଚନ୍ଦନପୁର କୃଷ୍ଣାଞ୍ଜନପୁର ପ୍ରାଥମିକ ବିଦ୍ୟାଳୟ। ପିଲାମାନଙ୍କର କେମିତି ପାଠପଢ଼ା ଚାଲିଛି ସେ ନେଇକି ଆମେ ଜାଣିବା ପାଇଁ ଛୋଟ ଗୋଟେ ପ୍ରୟାସ କରିଥିଲୁ। କିଛି ପିଲା ପାଠରେ ଦୁର୍ବଳ ଥିଲେ ବି କିଛି ପିଲା ପାଠ ଠିକଠାକ ସବୁ ଲେଖିଥିଲେ ଆଉ କହିଥିଲେ। ଭେରି ଗୁଡ୍, ସବୁ ଜାଣିଛି ଝିଅଟା। ଆଉ ରାଷ୍ଟ୍ରପତିଙ୍କ ନାଁ କ'ଣ କୁହ? ଦ୍ରୌପଦୀ ମୁର୍ମୁ। କିଏ ରାଜ୍ୟପାଳ କିଏ? ଶ୍ରୀଯୁକ୍ତ ଗଣେଶୀ ଲାଲ। ବନ୍ଧୁ, ଏଠି ଆମେ ଛୋଟ ପିଲାମାନଙ୍କୁ ହତୋତ୍ସାହିତ କରୁନାହୁଁ କି ତାଙ୍କୁ ଦୋଷ ବି ଦଉନାହୁଁ। ସେ ଲେଖି ନ ପାରିବାଟା ଆମର ହିଁ ଭୁଲ। ସବୁ ଶିକ୍ଷକ ଓ ଅଭିଭାବକମାନଙ୍କୁ ଆମର ଅନୁରୋଧ ଆଜ୍ଞା, ଏମାନେ ହେଉଛନ୍ତି କଞ୍ଚା ମାଟି। ଆମେ ତାଙ୍କୁ ଯେମିତି ଗଢ଼ିବା, ସେମାନେ ସେମିତି ଗଢ଼ି ହେବେ।